ଅନନ୍ୟା ଫାଉଣ୍ଡେସନ ତରଫରୁ ବିଶ୍ୱ ସାଇକେଲ ଦିବସ ପାଳିତ। ମିଳିଥିବା ସୂଚନା ଅନୁଯାୟୀ ଅନନ୍ୟା ଫାଉଣ୍ଡେସନ ତରଫରୁ ଆଜି ନୟାଗଡ଼ ନିକଟସ୍ଥ ଇଟାମାଟିଠାରେ ବିଶ୍ୱ ସାଇକେଲ ଦିବସ ପାଳିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଇଟାମାଟି ପଞ୍ଚାୟତଠୁ ଆରମ୍ଭ ହୋଇ ସମଗ୍ର ଇଟାମାଟିର ସମସ୍ତ ସାହି ପରିକ୍ରମା କରି ପଞ୍ଚାୟତ ପଡ଼ିଆଠି କାର୍ଯ୍ୟକ୍ରମର ସମାପ୍ତ ହୋଇଛି। ଏହି କାର୍ଯ୍ୟକ୍ରମରେ କରାଯାଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣକାରୀମାନଙ୍କୁ ଟ୍ରଫି ଓ ସାଇକେଲ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ଓ ବଢ଼ୁଥିବା ପେଟ୍ରୋଲ ଓ ଡିଜେଲର ମୂଲ୍ୟକୁ ନଜରରେ ରଖି ସାଇକେଲ ଚଳାଇବା ପାଇଁ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଅନନ୍ୟା ଫାଉଣ୍ଡେସନ ତରଫରୁ ହୋଇଥିବା ଏହାର କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ତେବେ ସାଇକେଲ କେବଳ ପେଟ୍ରୋଲ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସାଇକେଲ ଚାଳନାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବ୍ୟକ୍ତି ଯଦି ଦୈନନ୍ଦିନ ଜୀବନରେ ପୂର୍ବପରି ସାଇକେଲ ଚାଳନା କରନ୍ତି ତେବେ ସେମାନେ ଡାଇବେଟିସ୍, ଉଚ୍ଚ ରକ୍ତଚାପ ଏବଂ ବିଭିନ୍ନ ଦୁରାରୋଗ୍ୟ ରୋଗରୁ ମଧ୍ୟ ଶରୀରକୁ ରକ୍ଷା କରିପାରିବେ ବୋଲି ଏହି ବିଶ୍ୱ ସାଇକେଲ ଦିବସ ପାଳନ ଅବସରରେ ଅନନ୍ୟା ଫାଉଣ୍ଡେସନର କର୍ମକର୍ତ୍ତାମାନେ ପ୍ରକାଶ କରିଥିବା ଜଣାପଡ଼ିଛି।